ନମସ୍କାର ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ସଂଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ ବର୍ତ୍ତମାନ ଆସନ୍ତୁ ଜାଣିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇଯାଇଥିବା ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଜାନୁଆରୀ ଚବିଶ ପଚିଶ ଓ ଛବିଶ ତିନିଦିନ ବ୍ୟାପୀ ବୟସତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଡକ୍ଟର ଶ୍ୟାମା କାନୁନଙ୍କ सावित्री आवृत्ति अंजना पाल स्वागत अभिभाषण डॉक्टर विजयनी महापात्र संमिळन उद्देश्य भूमिका संपर्क वक्तव्य प्रदान उक्त सम्मेलन संमिळन भगवान का सहित एकीभूत संपर्क संपर्कर डॉक्टर आलोक पांडे अर्चना नायक ओ अध्यापक विश्वनाथ राय आलोचना बाबाजी महाराज का स्वप्नर ओडीशा संपर्क डॉक्टर अशोक दास ओ श्री प्रसाद त्रिपाठी आलोचना कर ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଭୂମିକା ଓ ସଂଗଠନ ସମ୍ପର୍କରେ ଡକ୍ଟର ଶ୍ୟାମା କାନୁନଗୋ ଓ ଗୀତାଞ୍ଜଳି ସେନାପତି ଏବଂ ବିଶ୍ୱସ୍ତ ରହିବା ସମ୍ପର୍କରେ ଡକ୍ଟର ବିରଞ୍ଚ ନାରାୟଣ ମହାପାତ୍ର ଆଲୋଚନା କରିଥିଲେ ଏବଂ ଶ୍ରୀ ଗଦାଧର ମିଶ୍ର ଉପସଂହ କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ସିଏସ୍ ନିରାକାରଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା ଏହି ତିନିଦିନ ବ୍ୟାପୀ ହୋଇଥିବା ସମ୍ମିଳନୀରେ ସ୍ତୁତି ପଣ୍ଡା ଓ ନମିତା ନାୟକ ମନ୍ତ୍ର ଆବୃତ୍ତି

ଉସ୍ତାପଡ଼ାସ୍ଥିତ କନକସ୍ୱାଇଁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବ ନଳିନୀ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଗୀତାଞ୍ଜଳି ପ୍ରଧାନ ମାତୃ ନାମ ଅଭୟ ନାମ ସରୋଜିନୀ ପ୍ରଧାନ ଶ୍ରଦ୍ଧା ଓ ଗୌରୀ ରାଉତ ଯୋଗ କେବଳ ଭଗବାନଙ୍କ ପାଇଁ ଏହି ସମ୍ପର୍କରେ ଆଲୋଚନା କରିଥିଲେ ଜାନୁଆରୀ ଆଠ ତାରିଖରେ ଭଞ୍ଜନଗରଠାରେ ଆଞ୍ଚଳିକ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏଥିରେ ପୁଷ୍ପାଞ୍ଜଳି ସାହୁ ଓ ଗୀତାଞ୍ଜଳି ସେନାପତି ଦିବ୍ୟ କୃପା ଓ ଆଧ୍ୟାତ୍ମିକତା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ରତ୍ନମଞ୍ଜୁରୀ ପାହାଡ଼ ସଞ୍ଚାଳନ କରିଥିଲେ ଜାନୁଆରୀ ନଅ ତାରିଖରେ ମଥୁରାସ୍ଥିତ ଉଦୟ କୁମାରୀ ପ୍ରଧାନଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ କୀର୍ତ୍ତନ ପ୍ରଧାନ ଜୀବନ ଓ ଯୋଗ ଓ ସ୍ୱପ୍ନା ପ୍ରଧାନ ମା'ଙ୍କ କୃପାରେ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ ଜାନୁଆରୀ ଚଉଦ ତାରିଖରେ ଚିରିକାପଡ଼ାସ୍ଥିତ ଅଭିମନ୍ୟୁ ପ୍ରଧାନଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ କୀର୍ତ୍ତନ ପ୍ରଧାନ ସମର୍ପଣ ଆମକୁ ପ୍ରସାରିତ କରେ ସନ୍ତୋଷ କୁମାର ବେହେରା ଶ୍ରୀଅରବିନ୍ଦ ପାଠଚକ୍ର ଓ ଯୋଗ ସ୍ୱଗତିକା ମହାପାତ୍ର ମାଆଙ୍କ ମହାଲକ୍ଷ୍ମୀ ରୂପ ମାଳତୀ ପ୍ରଧାନ ଆନ୍ତରିକତା ବିଷୟରେ ଆଲୋଚନା କରିଥିଲେ

ଜାନୁଆରୀ ନଅ ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ତାପସ କୁମାର ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ରୂପାନ୍ତର ଯୋଗରେ ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଭୂମିକା ସମ୍ପର୍କରେ ଦୟାନିଧି ପାତ୍ର ଓ ଶିକ୍ଷା ସମ୍ପର୍କରେ ସତ୍ୟାନନ୍ଦ ବାରିକ ଆଲୋଚନା କରିଥିଲେ ଏବଂ ପରମାନନ୍ଦ ବାରିକ ଉପସଂହାର କରିଥିଲେ ଜାନୁଆରୀ ଦଶ ତାରିଖରେ ଅର ଜ୍ୟୋତି ସାଧନା ପୀଠ ମାଣତ୍ରୀ କନ୍ୟାର ତ୍ରୟୋବିଂଶତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ ଭବିଷ୍ୟତର ଦିବ୍ୟ ସମାଜ ସମ୍ପର୍କରେ ଦୟାନିଧି ପାତ୍ର ଓ ତାପଶ୍ରାଣୀ ଦାସ ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣଯୋଗରେ ଯୁବ ସମାଜର ଭୂମିକା ସମ୍ପର୍କରେ ପ୍ରଦୀପ କୁମାର ଧଳ ଓ ପ୍ରୋଗ୍ରେସ୍ ଥ୍ରୋ ନେଚର୍ ପ୍ରୋଗ୍ରେସ୍ ଥ୍ରୋ ସାଧନା ସମ୍ପର୍କରେ ଦୟାନିଧି ପାତ୍ର ଆଲୋଚନା କରିଥିଲେ ଜାନୁଆରୀ ଷୋହଳ ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ତାପସ କୁମାର ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରୂପାନ୍ତର ଯୋଗର ଭିତ୍ତିଭୂମି ସମ୍ପର୍କରେ ପ୍ରଭାକର ବେହେରା ଓ କରୁଣାକର ବିଶ୍ୱାଳ ଆଲୋଚନା କରିଥିଲେ ଏବଂ ନାରାୟଣ ଅଗସ୍ତି ଉପସଂହାର କରିଥିଲେ ଜାନୁଆରୀ ସତର ତାରିଖରେ ଚମ୍ପୁଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ପ୍ରୋଗ୍ରେସ୍ ଥ୍ରୋ ନେଚର୍ ପ୍ରୋଗ୍ରେସ୍ ଥ୍ରୋ ସାଧନା ସମ୍ପର୍କରେ ଦୟନୀତି ପାତ୍ର ଆଲୋଚନା କରିଥିଲେ

ମାଙ୍କର କର୍ମଶକ୍ତି ମହାସରସ୍ୱତୀ ଏହି ସମ୍ପର୍କରେ କେତେକୀ ମହାପାତ୍ର ଅଶୋକ କୁମାର ସାହୁ ଶାନ୍ତନୀ ଦାସ ଓ ଲକ୍ଷ୍ମୀଧର ପାଗଳ ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା କୃପା ଜୋନ୍ର ଜିଲ୍ଲା ଗୁଡ଼ିକର ହୋଇଥିବା କାର୍ଯ୍ୟକ୍ରମ ଢେଙ୍କାନାଳ ଜିଲ୍ଲା ଡିସେମ୍ବର ଛବିଶ ତାରିଖରେ ସିମିଳିଆ ସ୍ଥିତ ରମେଶ ଚନ୍ଦ୍ର ସାହୁ ଓ ଜସ୍ମିନ ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର একশতম বার্ষিকোৎসব অনুষ্ঠিত হয়ে যাইছে এতে নূতন যুগপ্রাই প্রস্তুতি সম্পর্কের সুলোচনা সাউ আলোচনা করে ডিম্বর ছবিশ ও সতাইশ তারিখে অনলাইন মাধ্যমে রাজ্যস্তরীয় সাবিত্রী স্বাধ্যায় কার্যক্রমরে সুলোচনা সাউ ও সুভাষচন্দ্র কর আলোচনা করে উক্ত কার্যক্রমক বিকাশ রঞ্জন সাউ পরিচালনা করে ডিসেম্বর অঠাইশ তারিখে মাণপা স্থিত প্রফুল্ল কুমার সাউক বাসভবন ଶ୍ରୀଅରବିନ୍ଦ ପାଠଚକ୍ର ତିରିଶତମ ବାର୍ଷିକ ଉତ୍ସବ ସନ୍ତୋଷ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀଅରବିନ୍ଦଙ୍କ ଯୋଗ ଓ ତାହାର ବିଶେଷତ୍ୱ ସମ୍ପର୍କରେ ସୁଲୋଚନା ସହ ଆଲୋଚନା କରିଥିଲେ ଡିସେମ୍ବର ଅଣତିରିଶ ତାରିଖରେ ରାମକୃଷ୍ଣ ବିହାର ସ୍ଥିତ ସଂଯୁକ୍ତା ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ସଂଗ୍ରାମ କେଶରୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ପୂର୍ଣ୍ଣାଙ୍ଗ ଜୀବନର ପଥ ସମ୍ପର୍କରେ ସୁଲୋଚନା ସହ ଆଲୋଚନା କରିଥିଲେ ଡିସେମ୍ବର ତିରିଶ ତାରିଖରେ ସିମିଳିଆ ସ୍ଥିତ ପାର୍ବତୀ ଜେନାଙ୍କ ବାସଭବନରେ ସତ୍ୟାଶ୍ରୟୀ ଶ୍ରୀଅରବିନ୍ଦ ପାଠଚକ୍ର ନବମ ବାର୍ଷିକ ଉତ୍ସବ ସନ୍ତୋଷ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଅହଙ୍କଣ ଓ ତା'ର ବିଲୋପ ସାଧନ ସମ୍ପର୍କରେ ସୁଲୋଚନା ସହ ଆଲୋଚନା କରିଥିଲେ ଡିସେମ୍ବର ଏକତିରିଶ ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀରବିନ୍ଦ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଜାନୁଆରୀ ଏକ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପଲ୍ଲୀ ମେଦିନୀପାଳଠାରେ ଶ୍ରୀଅରବିନ୍ଦ ପାଠଚକ୍ର ବିକାଶ ରଞ୍ଜନ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ବିନୋଦିନୀ ଦାସ ମା' ନାମଚପ ସମ୍ପର୍କରେ ରଜନୀ ରାଣୀ ମହାରଣା ସାଧାରଣ ଜୀବନ ଓ ଭାଗବତ ଜୀବନ ସମ୍ପର୍କରେ ସୁଜାତା ଦାସ ଓ ସବିତା ଦାସ ଆଦର୍ଶ ସମ୍ପର୍କରେ ସବିତା ବେହେରା ବାକ୍ ସଂଯମ ସମ୍ପର୍କରେ ରେଣୁବାଳା ସାହୁ ଓ ବିଶ୍ୱ ବିବର୍ତ୍ତନରେ ମାଆ ସମ୍ପର୍କରେ ମାମିନା ସାହୁ ଆଲୋଚନା କରିଥିଲେ ଏବଂ ସୁଲୋଚନା ସାହୁ ଉପସଂହାର କରିଥିଲେ ଜାନୁଆରୀ ତିନି ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ସାଙ୍ଗଠନିକ ବୈଠକ ସନ୍ତୋଷ ସ୍ୱାଇଁ ଓ ସୁଲୋଚନା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଚଳିତ ବର୍ଷ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ସମ୍ମିଳନୀ ସମ୍ପର୍କରେ ଆଲୋଚନା କରାଯାଇଥିଲା ଜାନୁଆରୀ ଚାରି ତାରିଖରେ ଚାପପୁର ସ୍ଥିତ ପ୍ରବୀଣା ମିଶ୍ରଙ୍କ ବାସଭବନରେ ଦିବ୍ୟ ଉଷା ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବ ପ୍ରମୋଦ ମିଶ୍ର ଓ ସନ୍ତୋଷ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସାଧାରଣ ଜୀବନ ଓ ଆଧ୍ୟାତ୍ମିକ ଜୀବନ ସମ୍ପର୍କରେ ସୁଲୋଚନା ସାହୁ ଓ ସନ୍ତୋଷ ମହାପାତ୍ର ଆଲୋଚନା କରିଥିଲେ ଜାନୁଆରୀ ଛଅ ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀରବିନ୍ଦ ପାଠଚକ୍ର ସମ୍ମିଳନୀ ସନ୍ତୋଷ କୁମାର ସ୍ୱାଇଁ ଓ ସୁଲୋଚନା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ବାବାଜୀ ମହାରାଜଙ୍କ ରଚନା ସଂଗ୍ରହ ଓ ପ୍ରପତିଙ୍କ ରଚନା ସଂଗ୍ରହ ପୁସ୍ତକରୁ କିଛି ଅଂଶ ପାଠ କରି ଆଲୋଚନା କରାଯାଇଥିଲା ଜାନୁଆରୀ ଛଅ ତାରିଖରେ ଭାଗୀରଥୀ ବିହାର ସ୍ଥିତ ଶୋଭାରାଣୀଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ମନୁଷ୍ୟ ଅସୁସ୍ଥ ହେବାର କାରଣ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ଜାନୁଆରୀ ସାତ ତାରିଖରେ ଜୋରନ୍ଦାସ୍ଥିତ ସବିତା ସାହୁଙ୍କ ବାସଭବନରେ ମାତୃମହିମା ମହିଳା ପାଠଚକ୍ର ବତିଶତମ ବାର୍ଷିକୋତ୍ସବ ସମ୍ମିଳନୀରେ ବର୍ତ୍ତମାନ ସମାଜରେ ଘଟୁଥିବା ସମସ୍ୟାବଳୀ ଓ ତା'ର ସମାଧାନ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ଜାନୁଆରୀ ଏଗାର ତାରିଖରେ ଚାହିଁପୁରସ୍ଥିତ ମୀରାରାଣୀ ସାହୁଙ୍କ ବାସଭବନରେ ଶ୍ଵେତଗୋଲାପ ଶ୍ରୀଅରବିନ୍ଦ ଆଞ୍ଚଳିକ ପାଠଚକ୍ରରେ ଧର୍ମ ଓ ଆଧ୍ୟାତ୍ମିକତା ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ জানুয়ারী তে তারিখে টাউন প্ল্যানিংস্থিত দিগম্বর সাউ বাবন শ্রীরান পাঠচক্রর ছবিশতম বার্ষিকোৎসব সন্তোষ মহাপাত্র পরিচালনার অনুষ্ঠিত হয়ে যাই এতে অতীত বিধে ভবিষ্যত মহাযুদ্ধের আভ মান কর্তব্য সম্পর্কের সূর্যকান্ত মহারাণা সুলোচনা সা ও সন্তোষ মহাপাত্র আলোচনা করে জানুয়ারি ষোলো তারিখে জুবুলি টাউন স্থিত বিকলচন্দ্র সাউঙ্ন ଶ୍ରୀଅରବିନ୍ଦ ଶୁଦ୍ଧତା ପାଠଚକ୍ରର ତେରତମ ବାର୍ଷିକୋତ୍ସବ ରଶ୍ମିତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ପରିବାରରେ ସଙ୍ଗତି ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ଜାନୁଆରୀ ଉଣେଇଶ ତାରିଖରେ ଶିମିଳିଆଠାରେ ଶ୍ରୀଅରବିନ୍ଦ ଦିବ୍ୟ ସଂଗତି ପାଠଚକ୍ରର ମାସିକ ଆଞ୍ଚଳିକ ପାଠଚକ୍ର ଲକ୍ଷ୍ମୀପ୍ରିୟା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମାଆଙ୍କ ପ୍ରତୀକ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ଜାନୁଆରୀ କୋଡ଼ିଏ ଓ ଏକୋଇଶ ଦୁଇ ଦିନ ଧରି ମାତୃଭବନ ବାର୍ଦ୍ଧାଠାରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ଚଉତିରିଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ ବର୍ତ୍ତମାନ ପରିସ୍ଥିତି ଓ ଏହାର ସମାଧାନରେ ଶ୍ରୀଅରବିନ୍ଦ ପାଠଚକ୍ର ଭୂମିକା ଓ ସଂଘର୍ଷ ନୁହେଁ ସଙ୍ଗତି ହିଁ ଭଗବାନଙ୍କ କାର୍ଯ୍ୟ ସମ୍ପର୍କରେ ଅଜୟ କୁମାର ପଲ୍ଲୀ ଆଲୋଚନା କରିଥିଲେ ଜାନୁଆରୀ ବାଇଶ ତାରିଖରେ ସରଦେଇପୁରସ୍ଥିତ ଶ୍ରୀବତ୍ସ ପ୍ରତିହାରୀଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଏକଚାଳିଶତମ ବାର୍ଷିକ ଉତ୍ସବ ସବିତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ପୂର୍ଣ୍ଣଯୋଗ ଓ ପରିବାର ସମ୍ପର୍କରେ ସୁଲୋଚନା ସହ ଆଲୋଚନା କରିଥିଲେ ଜାନୁଆରୀ ଚବିଶ ତାରିଖରେ ଜିଲ୍ଲାସ୍ତରୀୟ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଶିକ୍ଷକ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ବିକାଶ ରଞ୍ଜନ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶିକ୍ଷା ପ୍ରସଙ୍ଗରେ ସୁଲୋଚନା ସହ ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା ନିଷ୍ଠା ଜୋନ୍ର ଜିଲ୍ଲା ଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ ନୟାଗଡ଼ ଜିଲ୍ଲା ଜାନୁଆରୀ ସତର ତାରିଖରେ ପୁରୁଣା ସହରସ୍ଥିତ ନୀଳିମା ପ୍ରିୟଦର୍ଶିନୀ ମିଶ୍ରଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ଚେତନାର ପରିବର୍ତ୍ତନ ଆଧ୍ୟାତ୍ମିକ ଜୀବନ କ'ଣ ଏହି ସମ୍ପର୍କରେ ସନାତନ ଲେଙ୍କା ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ର ଜିଲ୍ଲା ଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ ଶାନ୍ତି ଜୋନ୍ର ସୁବର୍ଣ୍ଣପୁର ଜିଲ୍ଲା ଜାନୁଆରୀ ଏକ ତାରିଖରେ কদলীপালীস্থিত পদ্মক্ষেত্রী বাসভবন শ্রীরবীন্দ পাঠচক্রর প্রথম বার্ষিকোৎসব বল্লবী প্রধান পরিচালনার অনুষ্ঠিত হয়ে যাই এথিরে শ্রীরবীন্দ পাঠচক্র সম্পর্কের ঘনশ্যামা রাউত ও নববর্ষ সম্পর্কের প্রভাস হোতা আলোচনা করে জানুয়ারি এক তিখে কদলীপাল সর্বেশ্বর ভূয়ে বাসভবন শ্রীরবীন্দ্র পাঠচক্র অনুষ্ঠিত হয়ে যাই জানুয়ারি তিন তারিখে କଦଳୀପାଲିଠାରେ ଦିବ୍ୟ ଜନନୀ ମହିଳା ପାଠଚକ୍ରରେ ବଲ୍ଲବୀ ପ୍ରଧାନ ତୁମ ଚେତନାକୁ ପ୍ରସାରିତ କର ଏହି ସମ୍ପର୍କରେ ଆଲୋଚନା କରିଥିଲେ ଜାନୁଆରୀ ଛଅ ତାରିଖରେ ଶ୍ରୀରବିନ୍ଦ ଯୋଗାଶ୍ରମ ସୋର୍ଣ୍ଣସେତୁ ଚଢ଼େଇଗୁଡ଼ି ଆଶ୍ରମର ଛୟାଳିଶତମ ପ୍ରତିଷ୍ଠା ଦିବସ ମଦନମୋହନ ଦାନିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ବ୍ରଜମୋହନ ବେହେରା ଶିକ୍ଷା ପ୍ରସଙ୍ଗରେ ଆଲୋଚନା କରିଥିଲେ ଜାନୁଆରୀ ନଅ ତାରିଖରେ ଓଲୁଣ୍ଡାସ୍ଥିତ ଦାସରଥ ଜାଲଙ୍କ ବାସଭବନରେ শ্রী অরবিন্দ পাঠচক্র জ্ঞানরঞ্জন দাস পরিচালনায় অনুষ্ঠিত হয়ে যাই এখানে বিভিন্ন প্রকার মানুষ চেতনা সম্পর্কের ব্রজমোহন বেহে আলোচনা করে পরিশেষে শঙ্কর থানপতি কৃতজ্ঞতা জনাইলে জানুয়ারি চৌদ তিখে শ্রী অরবিন্দ যোগাশ্রম স্বর্ণ সেতু চড়াইগুড়িঠার শ্রী অরবিন্দ পাঠচক্র মদন মোহন দানী সভাপতিত্বরে অনুষ্ঠিত হয়ে যাই এতে কপিলেন্দ্র মিশ্র বিজ্ঞান সম্পর্ক আলোচনা করে এবং ব্রজমোহন বেহে উপসংহার করেশেষে আনন্দ হোতা কৃতজ্ঞতা জনাইলে জানুয়ারী চৌদ তারিখে মীরা ভবন সোনপুর শ্রীরবিন্দ পাঠচক্র মদন মোহন দানিঙ্ সভাপতিত্ব অনুষ্ঠিত হয়ে যাই এতে রাধাকান্ত মিশ্র সাবিত্রী মহাকাব্য পুস্তকর বুক ওয়ান ক্যাঙ্ টু থ্রি পাঠ করে আলোচনা করে জানুয়ারী ন এগার পর্যন্ত তিনদিন ব্যাপী শ্রীরবিন্দ যোগাশ্রম সুর্ণ সেতু চড়িগুড়িঠে

এই সম্পর্কের দুর্গাচরণ নায়ক ও হরিহর মলিক আলোচনা করে জানুয়ারি এক তারিখে কুশুপঙ্গি স্থিত সৌরী প্রধান লেখাঙ্কর বাসভবন শ্রী পাঠচক্রর এগারতম বার্ষিকোৎসব অনুষ্ঠিত হয়ে যাই এ পূর্ণযোগের অতিমানবত্ব প্রাপ্তি সম্পর্কের মহেন্দ্র কুমার পড়া চন্দন সুবুদ্ধি অপর্তিচরণ মন্ত্রী উমেশ পটনাক ও কৌশিক নায়ক আলোচনা করে জানুয়ারি তিন তারিখে ଦଧିବାମନପୁର ସ୍ଥିତ ବେଦଶ୍ରୀ ଭବନଠାରେ ବ୍ଲକ୍ ସ୍ତରୀୟ ଶ୍ରୀରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ବିକାଶ ରଞ୍ଜନ ପରିଡ଼ା ଓ ସଞ୍ଜୟ କୁମାର ମହାପାତ୍ର ସମୟର ଆହ୍ୱାନ ଓ ଆମ୍ଭମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ ଜାନୁଆରୀ ପାଞ୍ଚ ତାରିଖରେ ବନ୍ତୁଣିଆସ୍ଥିତ ନବକିଶୋର ଦାସଙ୍କ ବାସଭବନରେ କାଳନ୍ଦୀଚରଣ ସେନାପତିଙ୍କ ପରିଚାଳନାରେ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ଦ ନେକ୍ସ ଷ୍ଟେପ୍ ଇନ୍ ଦ ଇଭଲ୍ୟୁସନ୍ ଓ ଦ ଇନୱାର୍ଡ଼ ଟର୍ଣ୍ଣ ସମ୍ପର୍କରେ ବିକାଶ ରଞ୍ଜନ ପରିଡ଼ା ସଞ୍ଜୟ କୁମାର ମହାପାତ୍ର ଓ ଶଙ୍କରସନ ସେନାପତି ଆଲୋଚନା କରିଥିଲେ ଜାନୁୟାରୀ ସାତ ତାରିଖରେ ନୂଆପାଟଣା ଠାରେ ଶ୍ରୀରବୀନ୍ଦ୍ର ପାଠଚକ୍ର ବାର୍ଷିକ ଉତ୍ସବରେ କପିଳାସ ପ୍ରସାଦ ଦାସ ଓ ପ୍ରସାଦ ତ୍ରିପାଠୀ ଅଂଶଗ୍ରହଣ କରିଥିଲେ ଜାନୁଆରୀ ସାତ ତାରିଖରେ କଲେଜ ଛକସ୍ଥିତ ସୁଧୀର କୁମାର ସାହୁଙ୍କ ବାସଭବନରେ ଶ୍ରୀରବୀନ୍ଦ୍ର ପାଠଚକ୍ର ବାର୍ଷିକ ଉତ୍ସବରେ ପ୍ରସାଦ ତ୍ରିପାଠୀ ଅଂଶଗ୍ରହଣ କରିଥିଲେ ଜାନୁଆରୀ ଦଶ ତାରିଖରେ ବହଳପଡ଼ାସ୍ଥିତ ଶ୍ରୀରବିନ୍ଦ କର୍ମର ଚଉନତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ ଏକ ନୂତନ ଜଗତ ଆମ ଦ୍ୱାର ଦେଶରେ ଏହି ସମ୍ପର୍କରେ ସଞ୍ଜୟ କୁମାର ମହାପାତ୍ର ଓ ସଂକର୍ଷଣ ସେନାପତି ଆଲୋଚନା କରିଥିଲେ ଜାନୁଆରୀ ଅଠର ତାରିଖରେ ବେଲେଶ୍ୱର ନ୍ୟୁ କଲୋନୀ ସ୍ଥିତ ନୃସିଂହ ଚରଣ ପୋଥାଳଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ অতিমান শক্তি ও নূতন জগৎ সম্পর্কের কপিলাশ প্রসাদ দাস ও রাউত আলোচনা করে এবং গদাধর মিশ্র উপসংহার করে জানুয়ারী অঠর তারিখে দধিবামনপুরস্হিত জ্যোৎস্নারাণী দাসভবন শ্রীরণ পাঠচক্র অনুষ্ঠিত হয়ে যাইছে এর প্রত্যেক দিবস হোক আনন্দময় তীর্থযাত্রা এই সম্পর্কের বিকাশ রঞ্জন পড়া আলোচনা করে জানুয়ারি কোড়িয়ে তারিখে স্থিত নিরঞ্জন বেহেক বাসভবন শ্রীরবীন্দ্র পাঠচক্রর বার্ষিক উৎসবের ব্রজমোহন বেহে ও পদ্মলোচন পোথাড় শ্রীরবীন্দ্র পাঠচক্র আবশ্যকতা সম্পর্ক আলোচনা করে জানুয়ারী একুশ তারিখে বিদ্যাধরপুরসিত সুশান্তকরভবনী শ্রীরবীন্দ্র পাঠচক্রর বার্ষিক উৎসব অনুষ্ঠিত হয়ে যাইছে এতে মাপর রহবা এই সম্পর্কের ব্রজমোহন বেহে ও প্রসাদ ত্রিপাঠী আলোচনা করে এবং গদাধর মিশ্র উপসহার করে জানুয়ারি ছবিশ তারিখে শ্রীরামপুর ধর্মানন্দ পাণ্ডে বাসভবন শ্রীরবীন্দ্র পাঠচক্র বার্ষিক উৎসব ডক্টর প্রশান্ত কুমার নন্দ সভাপতিত্বরে অনুষ্ঠিত হয়ে যাই এতেপনসবিলিটি অফ দ স্পিরিচুয়াল সিকর সম্পর্কের কৈবল্য জেলা সঞ্জয় কুমার মহাপাত্র ও বিকাশ রঞ্জন পড়া আলোচনা করে এবার আসন্ত জাঁবা জগৎসিংহপুর জেলা ଡିସେମ୍ବର ସତର ଚବିଶ ସତେଇଶ ଓ ଏକତିରିଶ ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀରବିନ୍ଦ ପାଠଚକ୍ର ତାପସ କୁମାର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଥିଲା ଏଥିରେ ରାଧାକାନ୍ତ ମିଶ୍ର ଶିକ୍ଷା ଓ ପ୍ରବୀର କୁମାର ସ୍ୱାଇଁ ପ୍ରାଣିକ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ ଡିସେମ୍ବର ସତେଇଶ ତାରିଖରେ ଶ୍ରୀରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଲିଝର ଓ ନୂଆ ବଜାରଠାରେ ଶ୍ରୀରବିନ୍ଦ ପାଠଚକ୍ର হেমন্ত কুমার দাস ও গুরুপ্রদ মিশ্র পরিচালনার অনুষ্ঠিত হয়ে যাইছে এতে আদ্যালয় লক্ষ্য ও উদ্দেশ্য ও বিদ্যাপা আভান ভূমিকা এই সম্পর্কের ধ্রুবচরণ সাউ ও কপিলেদ্র মিশ্র আলোচনা করে ডিসেম্বর তিরিশ তারিখে পঙ্ওয়াড়ে শান্তিলতা নায়ক বাসভবন শ্রীরবীন্দ্র পাঠচক্র বাসুদেব নায়কঙ্ক পরিচালনার অনুষ্ঠিত হয়ে যাইছে এতে মনোজ কিশোর মনোহারী ଚୈତନ୍ୟ କୁମାର ଜେନା ଜୟକୃଷ୍ଣ ସ୍ୱାଇଁ ଅବନ୍ତି ପରିଡ଼ା ଅନୁସ୍ରୟ ନନ୍ଦ ଓ ପ୍ରମୋଦ କୁମାର ମହାପାତ୍ର ଅଂଶଗ୍ରହଣ କରିଥିଲେ ଜାନୁଆରୀ ଏକ ତାରିଖରେ ପିପଳାସ୍ଥିତ ଗୋବର୍ଦ୍ଧନ ନାୟକଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ହେମନ୍ତ କୁମାର ଦାସ ପ୍ରଶାନ୍ତ କୁମାର ସ୍ୱାଇଁ ସର୍ବେଶ୍ୱର ମହାପାତ୍ର ଜଗନ୍ନାଥ ସ୍ୱାଇଁ ଅବନ୍ତି ପରିଡ଼ା ପଞ୍ଚନ ସାହୁ ଗୋବର୍ଦ୍ଧନ ନାୟକ ଜୟକୃଷ୍ଣ ସ୍ୱାଇଁ ଓ ଶୈଳବାଳା ବଳବନ୍ତରାୟ ନୂତନ ବର୍ଷର ବାଣୀ ପାଠ କରି ଆଲୋଚନା କରିଥିଲେ ଜାନୁଆରୀ ସାତ ଏବଂ ଚଉଦ ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ର ତାପସ କୁମାର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ରାଧାକାନ୍ତ ମିଶ୍ର ପ୍ରାଣୀଙ୍କ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ ଜାନୁୟାରୀ ନଅ ତାରିଖରେ ଇଚ୍ଛାପୁର କଟରାଠାରେ ପରମପ୍ରଭୁ ଶ୍ରୀରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ବାର୍ଷିକ ଉତ୍ସବ ଶରତ ଚନ୍ଦ୍ର ବାରିକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ବାସୁଦେବ ନାୟକ ରାକେଶ କୁମାର ମହାନ୍ତି ସର୍ବେଶ୍ୱର ମହାପାତ୍ର ରବୀନ୍ଦ୍ର କୁମାର ମହାନ୍ତି ମୀରାରାଣୀ ଦାସ ପଞ୍ଚନନ ସାହୁ ଓ ରବୀନ୍ଦ୍ର କୁମାର ରାଉତ ଅଂଶଗ୍ରହଣ କରିଥିଲେ ଜାନୁଆରୀ ଏଗାର ତାରିଖରେ ନବାଡ଼ିଆସ୍ଥିତ ଜୟକୃଷ୍ଣ ନାୟଙ୍କ ବାସଭବନରେ ଶ୍ରୀରବନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ହେମନ୍ତ କୁମାର ଦାସ ପ୍ରଶାନ୍ତ କୁମାର ସ୍ୱାଇଁ ଜୟକୃଷ୍ଣ ସ୍ୱାଇଁ ଶରଳବାଳା ବଳବନ୍ତରାୟ ଓ ପଞ୍ଚନନ ସାହୁ ମୃତ୍ୟୁ ସମ୍ପର୍କରେ ଆଲୋଚନା କରିଥିଲେ ଜାନୁଆରୀ ପନ୍ଦର ତାରିଖରେ ଶ୍ରୀରବିନ୍ଦ ପାଠଚକ୍ର ଟ୍ରଷ୍ଟ ପୂର୍ଣ୍ଣ ଗ୍ରାମର ବାର୍ଷିକ ଉତ୍ସବ ପ୍ରଭାକର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀରବିନ୍ଦଙ୍କ ଯୋଗର ଲକ୍ଷ୍ୟ ଓ ଅତିମାନବ ପ୍ରତିଷ୍ଠା ସମ୍ପର୍କରେ କୃଷ୍ଣଚନ୍ଦ୍ର ଘଡ଼ି ଆଲୋଚନା କରିଥିଲେ ଏଥିରେ ଅଭିଭାବକମାନଙ୍କର ବୈଠକରେ ଡକ୍ଟର ଶ୍ୟାମା କାନୁନଗୋ ଆଭା କାନୁନଗୋ ଓ ସନ୍ଧ୍ୟା ମହାନ୍ତି ବକ୍ତବ୍ୟ ପ୍ରଦାନ କରିଥିଲେ ପରିଶେଷରେ

ଜାନୁଆରୀ ସତର ତାରିଖରେ ପାଳସ ସ୍ଥିତ ବନବିହାରୀ ସାହୁଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ତୃତୀୟ ବାର୍ଷିକ ଉତ୍ସବ ପ୍ରଫୁଲ୍ଲ କୁମାର ଦାସଙ୍କ ପରିଚାଳନାରେ ପାଳିତ ହୋଇଯାଇଛି ଏଥିରେ ଶ୍ରୀରବିନ୍ଦଙ୍କ ଯୋଗ ଓ ଚେତନାର ଉତ୍ତରଣ ସମ୍ପର୍କରେ କୃଷ୍ଣଚନ୍ଦ୍ର ଘଡ଼ି ଆଲୋଚନା କରିଥିଲେ ଜାନୁଆରୀ ଏକୋଇଶ ତାରିଖରେ ବଳରାମପୁରସ୍ଥିତ ପ୍ରଶାନ୍ତ କୁମାର ବଳବନ୍ତରାୟଙ୍କ ବାସଭବନରେ ଶ୍ରୀରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନା ଅନୁଷ୍ଠିତ ହୋଇଯାଇଛି ଏଥିରେ ସମସ୍ତ ସମ୍ପତ୍ତି ଭଗବାନଙ୍କର ଆମେ ରକ୍ଷକ ମାତ୍ର ମାଲିକ ନୁହେଁ ଏହି ସମ୍ପର୍କରେ ଜୟକୃଷ୍ଣ ସ୍ୱାଇଁ ପଞ୍ଚନ ସାହୁ ଶୈଳାବଳା ବଳବନ୍ତରାୟ ଶ୍ରୀଧର ବିଶ୍ୱାଳ ତାପସ କୁମାର ମହାପାତ୍ର ଓ ରବୀନ୍ଦ୍ର କୁମାର ରାଉତ ଆଲୋଚନା କରିଥିଲେ ଜାନୁଆରୀ ଏକୋଇଶ ତାରିଖରେ ଚୌଧୁରୀଗଡ଼ ସ୍ଥିତ ଟୁନି ପ୍ରଭାଙ୍କ ବାସଭବନରେ ଶ୍ରୀବେନ୍ଦ ପାଠଚକ୍ର କେଶବ ଚନ୍ଦ୍ର ଦଳାଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ପଞ୍ଚନ ସାହୁ ଅବନ୍ତି ପରିଡ଼ା କ୍ରିଷ୍ଣାମଞ୍ଜି ମହାପାତ୍ର জয়কৃষ্ণ স্বাই হেমন্ত কুমার দাস ও বাসুদেব নায়ক নূতন বর্ষার বাণী পাঠ করে আলোচনা করে জানুয়ারি তিন তারিখে শ্রীরবীন্দ্র সাধনা মন্দির গনাল অনলাইন মাধ্যমে শ্রীরবীন্দ্র পাঠচক্র রাকেশ কুমার মহাতে পরিচালনার অনুষ্ঠিত হয়ে যাই এতে যোগাধার পুস্তকরতা সম্পর্কের মগুণী চরণ দাস ও প্রভাত কুমার নায়ক আলোচনা করে যাজপুর জেলা ডিসেম্বর সত্যি তারিখে ରଙ୍ଗିଦାସପୁରଠାରେ ଶ୍ରୀରବିନ୍ଦ ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଓ ଭାଗ୍ୟଧର ସାମଲଙ୍କ ଆବାହନରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଅଭିରାମ ଦାସ ଓ ବଂଶୀଧର ରାଉତ ଆଲୋଚକ ଭାବେ ଅଂଶଗ୍ରହଣ କରିଥିଲେ ଡିସେମ୍ବର ସତେଇଶ ତାରିଖରେ ଶ୍ରୀରବୀନ୍ଦ୍ର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରଗଡ଼ିଠାରେ ଶ୍ରୀରବୀନ୍ଦ୍ର ପାଠଚକ୍ର ବାର୍ଷିକୋତ୍ସବ ବନମାଳି ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଯଥାର୍ଥ ଅଗ୍ରଗତି ସମ୍ପର୍କରେ কৈলাশ সম্বল আলোচনা করে ডিসেম্বর তিরিশ তারিখে শ্রী অরবিদ চেতনা আশ্রম কড়মিয়াঁঠে শ্রী অরবি পাঠচক্র অনাদিচরণ স্বাই পরিচালনার অনুষ্ঠিত হয়ে যাইছে এতে বনমা আচার্য সরোজ পটনাক কপিলেদ্র মিশ্র ও কৈলাশচন্দ্র কুঁয়র পরমপ্রভু শ্রী অরবি আবিভাব রহস্য সম্পর্ক আলোচনা করে পরিশেষে কুমুদিনী স্বাই বার্ষিক বরণী প্রদান করে জানুয়ারি তিন তারিখে নেয়া উমেশ চন্দ্র সামলঙ্সভবন শ্রীরবিন্দ পাঠচক্র অশোক কুমার মহন্ত আবাহকত্বরে অনুষ্ঠিত হয়ে যাই জানুয়ারি তিন তারিখে গণাস্থিত অন্নপূর্ণা হোটেল মধুমেহ পাঠচক্র বার্ষিকোৎসব অশোক কুমার মহানী আবাহকত্বরে অনুষ্ঠিত হয়ে যাই এতে পাল ও সুকান্ত কুমার বেহে অংশগ্রহণ করে জানুয়ারী পাঁচ তারিখে শ্রেয়রবিন্দ যোগনিকেতন ପାଣିକୋଇଲିଠାରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠା ଦିବସ କୈଳାଶ ଚନ୍ଦ୍ର କୋଅରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ସମ୍ପର୍କରେ କୀର୍ତ୍ତନ ବ୍ରହ୍ମ ଓ ରମେଶ ଚନ୍ଦ୍ର ଓଝା ଆଲୋଚନା କରିଥିଲେ ଜାନୁୟାରୀ ଚଉଦ ତାରିଖରେ ଅତିମାସ ଜ୍ୟୋତିଭବନ ଡାହାଣୀଗଡ଼ିଆଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଜାନୁଆରୀ ସତର ତାରିଖରେ ବନ୍ଦାଳସ୍ଥିତ ସର୍ବେଶ୍ୱର ନାୟକଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି ଏଥିରେ ନିରଞ୍ଜନ ନାୟକ ଶ୍ରୀଅରବିନ୍ଦଙ୍କ ଯୋଗ ଏକ ବୈପ୍ଳବିକ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ ଜାନୁଆରୀ ଅଠର ତାରିଖରେ ମାତୃତୀର୍ଥ ମଣ୍ଡୁମାଳଠାରେ ଶ୍ରୀରବିନ୍ଦ ପାଠଚକ୍ର ଅମୂଲ୍ୟ କୁମାର ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏଥିରେ ଅନାଦିଚରଣ ସ୍ୱାଇଁ ଶ୍ରୀଅରବିନ୍ଦଙ୍କ ଚେତନା ଓ ଶକ୍ତିର କ୍ରିୟା ଏବଂ କୈଳାଶ ଚନ୍ଦ୍ର କୁଅଁର ବନମଳି ଆଚାର୍ଯ୍ୟ ପବିତ୍ର ଦେହାଂଶ ମନ୍ଦିର ଓ ବ୍ୟକ୍ତିର ସାଧନ ସମ୍ପର୍କରେ ଆଲୋଚନା କରିଥିଲେ ଜାନୁଆରୀ ଏକୋଇଶ ତାରିଖରେ ଶ୍ରୀରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତରାପୁରର ବାର୍ଷିକ ଉତ୍ସବ କୈଳାଶ ଚନ୍ଦ୍ର କୁଅରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଅନାଦିଚରଣ ସ୍ୱାଇଁ ଯଥାର୍ଥ ଜୀବନ ଓ ବନମାଳି ଆଚାର୍ଯ୍ୟ ଯଥାର୍ଥ କର୍ମ ସମ୍ପର୍କରେ ଆଲୋଚନା କରିଥିଲେ ଡିସେମ୍ବର ଅଠେଇଶ ଜାନୁଆରୀ ଚାରି ଏଗାର ଓ ଅଠର ତାରିଖରେ ଶ୍ରୀରବିନ୍ଦ ପାଠଚକ୍ରଲାଇନ୍ ମାଧ୍ୟମରେ চন্দ্র কুয়ার পরিচালনার অনুষ্ঠিত হয়ে যাই এ শরীর শিক্ষা সম্পর্ক বনমী আচার্য আলোচনা করে করেড়া জেলা জানুয়ারী একতারিখে কেন্দ্রাপড়া স্থিত সংযুক্ত দলঙ্ বাসভবন শ্রীরবীন্দ্র পাঠচক্রর পঞ্চদশতম বার্ষিকোৎসব অনুষ্ঠিত হয়ে যাই এ মধুময়ী মা সম্পর্কের উর্মি রাউত নয়না বেহে ও অঞ্জনা প্রধান আলোচনা করে জানুয়ারী একটা কাকটলসিত ক্ষীরদ সাহ বাসভবন মাতৃকা পাঠচক্রর ত্রয়োদশতম বার্ষিকোৎসব কৃষ্ণচন্দ্র শাহ পরিচালনার অনুষ্ঠিত হয়ে যাই এতে দিব্যকৃপা সম্পর্কের অঞ্জনা প্রধান ডক্টর ধনেশ্বর প্রধান ও নয়না বেহে আলোচনা করে জানুয়ারি তিন তারিখে খণ্ডাথিত অরমিরা পাঠচক্রর অষ্টম বার্ষিকোৎসব কৃষ্ণচন্দ্র শাহচাড় অনুষ্ঠিত হয়ে যাই এখন ପୁନଃଯୋଗର ଚାବିକାଠି କୃତଜ୍ଞତା ସମ୍ପର୍କରେ ଅଞ୍ଜନା ପ୍ରଧାନ ଓ ନୟନା ବେହେରା ଆଲୋଚନା କରିଥିଲେ ଜାନୁଆରୀ ପାଞ୍ଚ ବାର ଉଣେଇଶ ଓ ଛବିଶ ତାରିଖରେ ରାଜକନିକା ବ୍ଲକ୍ ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀରବିନ୍ଦ ପାଠଚକ୍ର ନୀଳମଣି ବାଇ ସୁବାସ ରାଉତ ଶୂନ୍ୟବାସୀ ପୃଷ୍ଟି ଓ ସୁଭଦ୍ରା ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସାଧନା ପଥରୀ ବିଶ୍ୱାସ ସମ୍ପର୍କରେ ସୁଭଦ୍ରା ରାଉତ ଶ୍ରୀଅରବିନ୍ଦଙ୍କ ଜୀବନୀ ସମ୍ପର୍କରେ ମହେନ୍ଦ୍ରନାଥ ସ୍ୱାଇଁ ଓ ମନୋରଞ୍ଜନ ସାହୁ ଆଲୋଚନା କରିଥିଲେ ଜାନୁଆରୀ ନଅ ଓ ଦଶ ତାରିଖରେ ଶ୍ରୀରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆଳିଠାରେ ସ୍ୱାଧ୍ୟାୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି ଏଥିରେ ଚିତ୍ତରଞ୍ଜନ ଦାସ ଗୌତମ ଲାହ ଗୀତର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ ଜାନୁଆରୀ ଦଶ ତାରିଖରେ ଅନ୍ତେଇଠାରେ କୁଜଙ୍ଗ ୟୁନିଟ୍ର ମିଳିତ ପାଠଚକ୍ର ଜନ୍ମେଜୟ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି এ মুড়িচরণ দাস রাকেশ কুমার মহাতে ও অশোক কুমার রাউত যোগাধারা পুস্তকর আলোচনা করে জানুয়ারী তে তারিখে শ্রীরবীন্দ পূর্ণাঙ্গ শিক্ষা কেন্দ্র খুব ঠিক শ্রীরবীন্দ্র পাঠচক্র অনুষ্ঠিত হয়ে যাইছে এতে সরবেশ্বর মহাপাত্র অধীর কুমার মহাপাত্র ভগবতী প্রসাদ দাস বাশুদেব নায়ক হেমন্ত কুমার দাস প্রহ্লাদ কুমার স্বাই জগনমোহন স্বাই জন্মেজয় প্রধান ও ରବୀନ୍ଦ୍ରନାଥ ସୂତାର ଅଂଶଗ୍ରହଣ କରିଥିଲେ ଜାନୁୟାରୀ ଚଉଦ ତାରିଖରେ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ଜଳପକଠାରେ ଶ୍ରୀଅରବିନ୍ଦ ନବକଳିକା ପାଠଚକ୍ର ବାର୍ଷିକ ଉତ୍ସବ ବଙ୍କିମଚନ୍ଦ୍ର ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀଅରବିନ୍ଦଙ୍କ ଯୋଗ ସମ୍ପର୍କରେ ମମତା ମହାନ୍ତି ରମେଶ ଚନ୍ଦ୍ର ବାରିକ ପ୍ରତିମା ଦାସ ଦେବଦାନୀ ବେହେରା ଓ ଶ୍ରେୟା ସାମଲ ଆଲୋଚନା କରିଥିଲେ ଜାନୁଆରୀ ଏକୋଇଶ ତାରିଖରେ ମାର୍ସାଘାଇ ସ୍ଥିତ ବିଚେତାନନ୍ଦ ସ୍ୱାଇଁଙ୍କ ବାସଭବନରେ ଶ୍ରୀରବୀନ୍ଦ୍ର ପାଠଚକ୍ର ବାର୍ଷିକ ଉତ୍ସବ ପୀତାମ୍ବର ମଲ୍ଲଙ୍କ ପରିଚାଳନା ଅନୁଷ୍ଠିତ ହୋଇଯାଇଛି ଏଥିରେ ଜଗନ୍ମୋହନ ସ୍ୱାଇଁ ମଧୁସୂଦନ ଗାହାଣ ପ୍ରହଲ୍ଲାଦ ସ୍ୱାଇଁ ଅନ୍ତର୍ଜମୀ ପ୍ରଧାନ ଅନୁପମା ପଣ୍ଡା ରବୀନ୍ଦ୍ରନାଥ ସୁତାର ସର୍ବେଶ୍ୱର ମହାପାତ୍ର ଓ ପ୍ରହଲ୍ଲାଦ ମହାନ୍ତି ଚିରନ୍ତନୀ ପୁସ୍ତକର ଶହେ ଛଅସ୍ତରୀ ପୁସ୍ତକ ପାଠ କରି ଆଲୋଚନା କରିଥିଲେ ଜାନୁଆରୀ ଚବିଶ ତାରିଖରେ ଓଳାଭରଠାରେ শ্রীরবিন্দ কেন্দ্রীয় পাঠচক্র অনুষ্ঠিত হয়ে যাই এ দ্রুত ও ধীর সম্পর্কের সুভদ্রা রাউত বাই ও শূন্যবাসী পৃষ্ঠে আলোচনা করে জানুয়ারী ছবিশ তারিখে কালিকাপুরস্িত কা্রসাদ নাইকঙ্বনী শ্রীরবিন্দ পাঠচক্র অনি ও সুবাসওতন অনুষ্ঠিত হয়ে যাইছে এতে শ্রীরবিন্দ পাঠচক্র মাধ্যমে আধ্যাত্মিক অগ্রগতি ଏହି ସମ୍ପର୍କରେ ନୀଳମଣି ବାଇ ସୁଭଦ୍ରା ରାଉତ ସମୀର ପଣ୍ଡା ଓ ବିନେନ୍ଦ୍ର ମହାନ୍ତି ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା ସଂଗତି ଜୋନ୍ର ଜିଲ୍ଲା ଗୁଡ଼ିକର ହୋଇଥିବା କାର୍ଯ୍ୟକ୍ରମ ସଙ୍ଗତି ମଣ୍ଡଳର କାର୍ଯ୍ୟକ୍ରମ ଜାନୁଆରୀ ନଅ ଓ ଦଶ ଦୁଇ ଦିନ ଧରି ସଙ୍ଗତି ମଣ୍ଡଳର ଶ୍ରୀରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମୂହର ପଚିଶତମ ଛାତ୍ର ସମାବେଶ ଅନଲାଇନ୍ ମାଧ୍ୟମରେ ପ୍ରସାରିତ ହୋଇଯାଇଛି ଏଥିରେ ପ୍ରଫୁଲ୍ଲ ପଣ୍ଡା ଉପକ୍ରମାଣିକା ପ୍ରଦାନ କରିଥିଲେ ଉକ୍ତ ଅଧିବେଶନରେ ଆମେ ଭାଗ୍ୟବାନ ପିଲା ଓ ଆମ୍ଭେମାନେ ହିଁ ଆଶା ଓ ଭବିଷ୍ୟତ ଏହି ସମ୍ପର୍କରେ ପୂର୍ଣ୍ଣଚନ୍ଦ୍ର ମହାନ୍ତ ଓ ରାଧାକାନ୍ତ ମିଶ୍ର ଆଲୋଚନା କରିଥିଲେ ଏବଂ ସମରେନ୍ଦ୍ର କୁମାର ଲେଙ୍କା ଓ ବ୍ରଜମୋହନ ବେହେରା ଉପସଂହାର କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ମାତୃ ପ୍ରତୀକର ବାରଟି ଗୁଣ ସମ୍ପର୍କରେ ବିଭିନ୍ନ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଅନ୍ୟ କେତେକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଶାରୀରିକ ଶିକ୍ଷା ପ୍ରଦର୍ଶନ ଓ ଅଭିନୟ ପ୍ରଦର୍ଶନ କରିଥିଲେ ଉକ୍ତ ଦୁଇ ଦିନର ଅଧିବେଶନରେ ଚନ୍ଦ୍ରକାନ୍ତ ପାଣ୍ଡେ ଓ ଶ୍ରୀଧର ସାହୁ କୃତଜ୍ଞତା ଜଣାଇଥିଲେ ଏହି କାର୍ଯ୍ୟକ୍ରମରେ ମମତା ଦାସ ଜ୍ୟୋତିମଞ୍ଜରୀ ସାହୁ ଲକ୍ଷ୍ମୀପ୍ରିୟା ରାଉତ ପ୍ରଭାସ ରଞ୍ଜନ ହୋତା ରାଧେଶ୍ୟାମ ନାୟକ ସନ୍ଧ୍ୟାରାଣୀ ସିଂ ଜିଜ୍ଞାସା କୁମାର ଓ ରଶ୍ମି ମଟାରୀ ସହଯୋଗ କରିଥିଲେ ସମ୍ବଲପୁର ଜିଲ୍ଲା ଜାନୁଆରୀ କୋଡ଼ିଏ ତାରିଖରେ রেঢাখলার অনলাইন মাধ্যমে শ্রী অরোমীরা পাঠচক্র অনুষ্ঠিত হয়ে যাইছে এথিরে পূর্ণচন্দ্র মহন্ত সস্মিতা বিশ্বাড় উমেশ মন্দাকানী প্রধান ও গোপীনাথ খেলারী অংশগ্রহণ করে বরগড় জেলা ডিসেম্বর সত্যশ তারিখে খেদাপালী স্থিত সুদাম প্রধান বাসভবন শ্রীরবিন্দ পাঠচক্রর বার্ষিকোৎসব সমরে কুমার লেঙ্কাঙ্ পরিচালনার অনুষ্ঠিত হয়ে যাই এক একতারিখে শ্রী অরবিন্দ সাধনা মন্দির সিমেন্টনগর ঠিক শ্রীরবিন্দ মহিলা পাঠচক্রর চৌত্রিশতম বার্ষিকোৎসব অনুষ্ঠিত হয়েছে এ ধীন্দ্রনাথ দাস ধরণীধর পশায়ত সুদাম মহাপাত্র ও দময়ন্তী জগতি আলোচকভাবে অংশগ্রহণ করে এবং লক্ষ্মীপ্রিয়া রৌত বার্ষিক বরণী পাঠ করে জানুয়ারী একতারিখে দেগাঁসিত সুদাম মহাপাত্র বাসভবন মধুময়ী শ্রীরবিন্দ পাঠচক্রর বার্ষিকোৎসব অনুষ্ঠিত হয়ে যাই এ শ্রীমা মা শ্রীরবিন্দ জীবনী সম্পর্কের আলোচনা করা জানুয়ারি পাঁচ তারিখে জেলা স্তরীয় শ্রী পাঠচক্র অনলাইন মাধ্যমে অনুষ্ঠিত হয়ে যাই এতে রাধাকান্ত মিশ্র জীবন বিজ্ঞান সম্পর্কের আলোচনা করে জানুয়ারি আট তারিখে আবশা স্থিত নবীন প্রধান বাসভবন শ্রীরবিন্দ পাঠচক্র বার্ষিক উৎসব অনুষ্ঠিত হয়ে যাই জানুয়ারী নারিখে মাতৃনীল কাঠডেরার ডে অনচাশতম বার্ষিক উৎসব তথা ତ୍ରୟୋଦଶତମ ଯୁବଶିକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି ଏଥିରେ ରମେଶ ଚନ୍ଦ୍ର ସାହୁ ବର୍ତ୍ତମାନ ସମୟର ଆବଶ୍ୟକତା ସମ୍ପର୍କରେ ଏବଂ ରାଧାକାନ୍ତ ମିଶ୍ର ଓ ତପସ୍ୱିନୀ ମହାପାତ୍ର ଆମେ ଏଠାରେ କାହିଁକି ଅଛୁ ଏହି ସମ୍ପର୍କରେ ଆଲୋଚନା କରିଥିଲେ ଜାନୁଆରୀ ଚଉଦ ତାରିଖରେ ଦିବ୍ୟ ଜୀବନ ଶ୍ରୀରବିନ୍ଦ ପାଠଚକ୍ର କଳାପାଣି ଆନୁକୂଲ୍ୟରେ ଷୋଡ଼ଶ ମାତୃ ସମ୍ମିଳନୀ ଚାପଧରୀ ସିଂଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ରାଧାକାନ୍ତ ମିଶ୍ର ଦେବରାଜ ବେହେରା ଓ ତପସ୍ୱିନୀ ମହାପାତ୍ର ଆମେ ଏଠାରେ କାହିଁକି ଅଛୁ ଏହି ସମ୍ପର୍କରେ ଆଲୋଚନା କରିଥିଲେ ଜାନୁଆରୀ ଷୋହଳ ତାରିଖରେ ଅର ସତ୍ସଙ୍ଗ କେନ୍ଦ୍ର ସହରାଟିକ୍ରା ସିଲଟଠାରେ ପରମପ୍ରଭୁ ଶ୍ରୀରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଜାନୁଆରୀ ସତର ତାରିଖରେ ଶ୍ରୀରବିନ୍ଦ ସାଧନା ପୀଠ ରୁଚିଦର ପ୍ରତିଷ୍ଠା ଦିବସ ପାଳିତ ହୋଇଛି ଏଥିରେ ମାହେଶ୍ୱରୀ ମହାକାଳୀ ମହାଲକ୍ଷ୍ମୀ ଓ ମହାସରସ୍ୱତୀ ସମ୍ପର୍କରେ ଆଲୋଚନା କରାଯାଇଥିଲା ବରଗଡ଼ ଜିଲ୍ଲାର ପଇଁତିରିଶଟି ଶ୍ରୀରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ପାଞ୍ଚଟି ଗ୍ରୁପ କରାଯାଇ ପ୍ରତି ସପ୍ତାହରେ ଶ୍ରୀରବିନ୍ଦ ପାଠଚକ୍ରରେ ଶିକ୍ଷା ପ୍ରସଙ୍ଗ ପୁସ୍ତକ ପାଠ କରାଯାଇ ଆଲୋଚନା କରାଯାଉଛି ଏବେ ଆସନ୍ତୁ ଜାଣିବା ସମତା ଜୋନ୍ର ଜିଲ୍ଲା ଗୁଡ଼ିକର ହୋଇଥିବା କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଜିଲ୍ଲା ଡିସେମ୍ବର ଏକତିରିଶ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦିଆମୁଣ୍ଡାଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଛି ଏଥିରେ ସମୟର ଆହ୍ୱାନ ସମ୍ପର୍କରେ ଶ୍ରୀରାମ ପଟେଲ ଦୀପସ ପଟେଲ ଧ୍ରୁବଚରଣ ପଟେଲ ଓ ଆରତୀ ପଟେଲ ଆଲୋଚନା କରିଥିଲେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଦିବସରେ ଶ୍ରୀରବିନ୍ଦ ପାଠଚକ୍ର ମହାକାବ୍ୟ ସାବିତ୍ରୀ ଯୋଗ ସମନ୍ୱୟ ଯୋଗ ସମ୍ବନ୍ଧୀୟ ପତ୍ରାବଳୀ ଓ ଶିକ୍ଷା ପ୍ରସଙ୍ଗ ପୁସ୍ତକ ପାଠ କରି ଆଲୋଚନା କରାଯାଉଛି ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ର ଜିଲ୍ଲା ଗୁଡ଼ିକର ହୋଇଥିବା କାର୍ଯ୍ୟକ୍ରମ ସମର୍ପଣ ଜୋନ୍ର ଜୋନଲସ୍ତରୀୟ କାର୍ଯ୍ୟକ୍ରମ ଜାନୁଆରୀ ନଅ ଓ ଦଶ ଦୁଇ ଦିନ ଧରି ସମର୍ପଣ ମଣ୍ଡଳସ୍ତରୀୟ ଶ୍ରୀରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ଶ୍ରୀରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନବରଙ୍ଗପୁରଠାରେ ଅନୁଷ୍ଠିତ ହୋଇଛି ଏଥିରେ ମାଆଙ୍କୁ ନେଇ ବଞ୍ଚିବା ମା' ତାଙ୍କ ପୁଅଙ୍କୁ ଦେଇଥିବା ପତ୍ର ଧ୍ୟାନ ଓ ପ୍ରାର୍ଥନା ମାଙ୍କ ସାନିଧ୍ୟରେ ସାଧିକା ଏହି ସମ୍ପର୍କରେ ସଙ୍ଗୀତା ପଟ୍ଟନାୟକ ସଂଯୁକ୍ତା ମାଦଳ ସୁଜତା ପତି ଓ ସୁଧିରାଜ ରାଓ୍ୱତ ଆଲୋଚନା କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ସଙ୍ଗତି ହିଁ ପ୍ରଗତି ଓ ଚରାଇବେତି ଚରତୀ ଜୀବନୀ ମନ୍ତ୍ର ଆମର ଶୀର୍ଷକ କର୍ମଶାଳା କରାଯାଇଥିଲା ଏବଂ ସାନ୍ଧ୍ୟ ଅଧିବେଶନରେ ସିଏସ୍ ନିରାକରଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି ଏହି ସମ୍ମିଳନୀର ବିଭିନ୍ନ କାର୍ଯ୍ୟକ୍ରମକୁ ସ୍ୱନଲତା ମହାକୁଡ଼ ଅନ କୁମାର ସାମନ୍ତରାୟ ମୁସ୍କାନ ସାମଲ हेमता दिशारी श्रीधर शतपथी पी रविकांत रघुराम लीना पट्टनायक ओ श्रीनवास पट्टनायक परिचाना गरि दुईदिन सम्मिल सुरेश चन्द्र मिश्र चंदन चन्दनभूमिया टुकुना पाणिग्राही उमा महेश्वर सत्यनारायण षडङ्गी अभिमन्यु बेहेरा अजय कुमार साहू निर्मल नायक रंजन महापात्र राधाराणी पंडा ओ उत्कलिका बेहेराको परिचालना आलोकसेना कर्मी सहयोग सहयोगले ଅନୁଷ୍ଠିତ ହୋଇଛି କୋରାପୁଟ ଜିଲ୍ଲା ଜାନୁଆରୀ ତିନି ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀରବିନ୍ଦ ଭବନ କୋରାପୁଟଠାରେ ପରମପ୍ରଭୁ ଶ୍ରୀରବିନ୍ଦଙ୍କ ପବିତ୍ର ଦେହାଂଶ ପ୍ରତିଷ୍ଠାର ରଜତ ଜୟନ୍ତୀ ପାଳିତ ହୋଇଯାଇଛି ଏଥିରେ ଶ୍ରୀରବିନ୍ଦ ଓ ଶ୍ରୀକୃଷ୍ଣ ଯୋଗର ଯଥାର୍ଥ ମାର୍ଗ ସାବିତ୍ରୀଙ୍କ ଯୋଗ ଏହି ସମ୍ପର୍କରେ ସରୋଜ ପରିଡ଼ା ତାଙ୍କ ଉପସ୍ଥିତିର ଉପକଥା ସମ୍ପର୍କରେ ଦେବେନ୍ଦ୍ର ପ୍ରସାଦ ନାୟକ ଓ ସୁଦ୍ଧିରାଜ ରାଉତ ଫ୍ୟୁଚର୍ ବିଲଙ୍ଗସ୍ ଟୁ ଶ୍ରୀଅରବିନ୍ଦ ସମ୍ପର୍କରେ ଡକ୍ଟର ଆଲୋକ ପାଣ୍ଡେ ଓ ମ୍ୟାନ୍ କ୍ୟାନ୍ କୋଲାବୋରେଟ୍ ଏହି ସମ୍ପର୍କରେ ବିରଞ୍ଜୀ ନାରାୟଣ ମହାପାତ୍ର ଆଲୋଚନା କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ପ୍ରଶାନ୍ତ କୁମାର ସ୍ୱାଇଁ ଉପକ୍ରମଣିକା ପ୍ରସାଦ ତ୍ରିପାଠୀ ଉପସଂହାର ଶ୍ରୀ ଗଦାଧର ମିଶ୍ର ଓ ଟଙ୍କଧର ବେହେରା କୃତଜ୍ଞତା ଜଣାଇଥିଲେ ନବରଙ୍ଗପୁର ଜିଲ୍ଲା ଡିସେମ୍ବର ଏକତିରିଶ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଉମରକୋଟ ଠାରେ ନୂତନ ବର୍ଷ ଆଗମନୀ ଉଦ୍ଦେଶ୍ୟରେ ମଧ୍ୟରାତ୍ରରେ ଶ୍ରୀରବିନ୍ଦ ପାଠଚକ୍ର କରାଯାଇଥିଲା ଜାନୁଆରୀ ଏଗାର ତାରିଖରେ କୁସୁମିସ୍ଥିତ ପ୍ରଭାକର ପାତ୍ରଙ୍କ ଶ୍ରୀରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ସିଏସ୍ ନିରାକାର ଅଂଶଗ୍ରହଣ କରିଥିଲେ ଜାନୁଆରୀ ବାର ତାରିଖରେ ନନ୍ଦାହାଡ଼ି ନିକଟସ୍ଥ ସୁରୁଗୁଡ଼ା ପାଠଚକ୍ର କେନ୍ଦ୍ରଠାରେ ଆଲୋକସାନାର ଅପାଭାଇଙ୍କ ଶ୍ରୀରବିନ୍ଦ ପାଠଚକ୍ରରେ ସିଏସ୍ ନିରାକାରଙ୍କ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇଥିଲା

ସଂଗଠନ ସମାଚାର ତରଫରୁ କୃତଜ୍ଞତାପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛି ଆଜିର ସଂଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି ନମସ୍କାର